ମୁଁ ଡକ୍ଟର ରମାକାନ୍ତ ଭୋଇ, ତିର୍ତ୍ତୋଲର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ। ଆଜି ଆପଣମାନେ ଦେଖିଲେ କେଉଁ ସଂଖ୍ୟାରେ ଜନସମୁଦ୍ର ହେଇଥିଲା। ଏଥିରୁ ପ୍ରମାଣିତ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ବହୁ ସଂଖ୍ୟାରେ, ବହୁ ମାତ୍ରାରେ ଜନସମର୍ଥନ ବଢ଼ୁଛି ଏବଂ କେବଳ ପାରାଦୀପ ନୁହଁ, ପାରାଦୀପ ସହ ତିର୍ତ୍ତୋଲ ବି ମଧ୍ୟ ବହୁ ମାତ୍ରାରେ ଆମେ ବ୍ୟବଧାନରେ ଆମେ ଜିତିବାର ଲକ୍ଷ୍ୟ ରଖିଛୁ। ଏବଂ ମୋ ତିର୍ତ୍ତୋଲବାସୀଙ୍କ ପାଇଁ ମୁଁ ଗୋଟେ ଭିକ୍ଷା କରିଛି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଅଭିଯୋଗ ଜଣେଇଛି ଯେ ଯେଉଁ ଶାରଳା ସୂତାକଳ ବହୁତ ଦିନ ହେଲା ପଡ଼ି ରହିଛି 1999 ମସିହାରୁ, ତାକୁ କିଭଳି ଭାବରେ ସେଠି କାର୍ଯ୍ୟକାରୀ କରାଯାଉ ବା ସେ ଜାଗାରେ ଗୋଟେ ବିଜନେସ୍ ହବ୍ କରାଯାଉ। ମୋ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳ ସାଧାରଣ ଜନତାଙ୍କୁ କିଭଳି ଭାବରେ କର୍ମନିଯୁକ୍ତି ଦିଆଯିବ, ସେଇ କଥା ମୁଁ ଅନୁରୋଧ କରିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ନିଶ୍ଚିତ ରୂପେ ଏଇଟାକୁ ବହୁତ ସର୍ଟଲି କାମ ହେବ ଏବଂ ବହୁ ଡେଭଲପମେଣ୍ଟ କାମ ହେବ। ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳ ସାଧାରଣ ଜନତାଙ୍କ ପାଇଁ ମୁଁ ଦିନ ରାତି ପରିଶ୍ରମ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ସମର୍ଥନ ରହିଛି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବହୁ ମାତ୍ରା, ବହୁ ବ୍ୟବଧାନରେ ଜିତିବ। ଆପଣ ଏତେ ଥର, ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆପଣମାନେ ଦେଖିଛନ୍ତି, ଆପଣମାନେ ତ ମିଡ଼ିଆ ବାଲା ସବୁବେଳେ ରହିଛନ୍ତି ସାଙ୍ଗରେ। ତ ଆଜି ଯେଉଁ ଜନସମୁଦ୍ର ଦେଖୁଛନ୍ତି, ସବୁ ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତ ଏସବୁ ଦେଖୁଛି, ଏଠୁ ଜଣାପଡ଼ୁଛି ଏଇଥିରୁ ଯେ ଆମ ମୁଖ୍ୟମନ୍ତ୍ରୀ ଏଥର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଆଉ ଓଡ଼ିଶାର ନମ୍ବର 1 ମୁଖ୍ୟମନ୍ତ୍ରୀ। ଏଥର ଭାରତ ବର୍ଷର ମହିଳାମାନଙ୍କୁ ଯେମିତି ପ୍ରାଧାନ୍ୟ ଦେଇଛନ୍ତି, ସେମିତି ମୁଁ ଗୋଟେ ମହିଳା, ମୋତେ ଆଜି ପାରାଦୀପରୁ ଦେଇଛନ୍ତି ସେବା କରିବା ପାଇଁ। ପାରାଦୀପରୁ ଜଣେ ମହିଳା ଦେଇଛନ୍ତି ଆଉ ଆମ ଏମ୍ପି ପ୍ରାର୍ଥିନୀ ଜଣେ ମହିଳା, ଜଗତସିଂହପୁରରୁ 2 ଜଣଙ୍କୁ ଦେଇଛନ୍ତି। ତ ଆମେ ବହୁତ ଭୋଟରେ ଜିତିବୁ, ଆମର ବହୁତ ଆଶା ଅଛି। ଆଜି ମୁଖ୍ୟମନ୍ତ୍ରୀ ଆସି କହିଦେଇ ଯାଇଛନ୍ତି। ତ ତାଙ୍କର ଯେଉଁ ଯୋଜନା ଅଛି ଆଉ ଏଥର ଡିକ୍ଲେୟାର ହେଇଛି, ସରକାରକୁ ଆସିଲା ପରେ ସେ ବିଜୁଳି ବିଲ୍ ଛାଡ଼ ଆଉ SHG ମହିଳାମାନଙ୍କୁ ପେନ୍ସନ୍ ଆଉ ଶିକ୍ଷା କ୍ଷେତ୍ରରେ ତ ପିଲାମାନଙ୍କୁ ବି ମିଳିବ ବୃତ୍ତି। ତ ଏସବୁ ଜିନିଷ ହେଲା ପରେ ଆପଣମାନେ ଭାବୁଛନ୍ତି କି ଆଉ କିଛି ହେବ ବୋଲି? ସରକାର ଗୋଟେ ହେବ, ସେ ହେଉଛନ୍ତି ଆମ ନବୀନ ସରକାର।